ଆଜି ପହିଲି ରଜ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, କାରଣ ପୃଥିବୀ ବହୁ ଦେଶରେ ଆମ ଓଡ଼ିଆ ଯାଇ ଚାକିରି କରି ରହିଛନ୍ତି, ଅଭିନନ୍ଦନ ଜଣାଉଛି। ଆମ ରଜ ହେଉଛି ଗୋଟେ ଭାଇଚାରିଆ ପର୍ବ, ପୃଥିବୀରେ ଏମିତି ପର୍ବ କେଉଁଠି ନାହିଁ। ଆମ ପିତୃପୁରୁଷମାନେ ଏ ଯାତ୍ରାକୁ ଦେଖିକରି ସେ ସୃଷ୍ଟି କରିଛନ୍ତି, ପର୍ବପର୍ବାଣି କରିଛନ୍ତି। ଯେତେବେଳେ ମାଆ ଲକ୍ଷ୍ମୀ ମାସିକିଆ ହୁଅନ୍ତି, ଖାଣ୍ଟି ଓଡ଼ିଆରେ କହନ୍ତି ମାସିକିଆ, ସେତିକି ବେଳେ ଏ ପର୍ବଟା ପଡ଼େ। ତେଣୁକରି ଲକ୍ଷ୍ମୀ କହିଛନ୍ତି କେହି ପନିପରିବା କାଟିବନି, କେହି ଲୁଗା ସଫା କରିବନି, କେହି ରୋଷେଇ କରିବନି, ଶିଳରେ ବଟାବଟି କରିବନି ଏବଂ ପାଦରେ ଚାଲିବନି। ଏ ପରମ୍ପରା ଆମର, ଆଜି ଦିନ ଆମ ପାଇଁ ହେଉଛି ପିଠା, ମୁଢ଼ି, ଉଖୁଡ଼ା, କାଲି ହେଉଛି ଆମର ନିରାମିଷ, ଭଗବାନ ଭୋଗ ହେବ ସବୁ, ଖଞ୍ଜିକରି ଆମେ ଭଗବାନଙ୍କୁ ଦେଇକି ଖାଉଥାଏ। କାଲି ହେଉଛି ମା, ଏ କାଲି ହେଉଛି ସଂକ୍ରାନ୍ତି, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ଯେତେ ଦେବ ମନ୍ଦିର ନିଷ୍ଠାପର ଭାବେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ରସା, ଘାଣ୍ଟ, ଶାଗ ଦୁନିଆ ପ୍ରକାର କରି ଆମେ ଖାଇଥାଉ। ତା ପରଦିନ, ତା ମାନେ ଏଥର ଗୁରୁବାର ପଡ଼ୁଛି, ଆମିଷ ବାର, ସେଇଟା ମଟନ, ଚିକେନ, ମାଛ, ଯାହା ଯେ ପାଇଲା ଖାଇଦେଇ ୟାରି ଭିତରେ ବୁଢ଼ାମାନେ ପଶା ଖେଳିବେ, ତାସ୍ ଖେଳିବେ, ଯୁବକମାନେ ତାସ୍ ଖେଳିବେ, କବାଡ଼ି ଖେଳିବେ, ଝିଅମାନେ ପୁଚି ଖେଳିବେ, ନାନା ପ୍ରକାର ନାଚ କରିବେ, ଦୋଳି କରିବେ, ଆଜ ମାନେ ମଉଜ ପରା ରଜ ମଉଜ। ମୁଁ ଆଜି ପାଞ୍ଚଟା ଉଦ୍ଘାଟନ କରି ଆଇଲାଣି, ଗୋଟେ ହେଉଛି ଖଣ୍ଡଗିରି ତଳେ, ଗୋଟେ ହେଉଛି ଧଉଳି ତଳେ, ଦୁଇଟା ଗୋଟେ ଛଅଟା ପଞ୍ଚାୟତ ନେଇ କରିଛନ୍ତି, ଧଉଳ ପାହାଡ଼ବାସୀ କରିଛନ୍ତି, ବଢ଼ିଆ ପ୍ରୋଗ୍ରାମ। କେତେ ପ୍ରକାର ପିଠା ଥୋଇଛନ୍ତି, ଆପଣଙ୍କର ଯାଇଥିଲେ ଅଗ୍ରସ ଯାଇଛି, ଆଉ କିଏ ନେଇକି ଆସିଛନ୍ତି ସବୁ, ଏବଂ ମାସିଲି ଶିଶୁପାଳ, ଶିଶୁପାଳରୁ କଲି କୁଦିଆରି, କୁଦିଆରିରୁ ଜଟଣୀ, ଜଟଣୀ ଦେଇ ଏଠି ପହଞ୍ଚି, ଏଠୁ ପରେ ଉପରଳି ଅଛି ଆମର ମଦନପୁର, ଅଛି ଦାରୁଠାଙ୍ଗ, ମୁଁ ଏଠୁ ଯିବି ଦାରୁଠାଙ୍ଗ। ସବୁ ଝିଅମାନେ ପୁଅମାନେ ଏକାଠି ଦୋଳି କରି ଏକାଠି ନାଚ ଗୀତ ଖେଳ, ଗୋଟେ ମାନେ ଗୋଟେ ଚମତ୍କାର ବାତାବରଣ ସୃଷ୍ଟି ହେଇଛି ଆମ ଅଞ୍ଚଳରେ, ମୁଁ ଅତ୍ୟନ୍ତ ଖୁସି।